ଆଜି ଆଜି ଯିବା ଟିକେ ମାଲଟା ଡାକିଛି ଆଉ ରାତିରେ ଟିକେ ମଜା ନବା ଆଉ। ହଉ ଚାଲ ଯିବା ସାର୍ଟ ଗୋଟେ ପିନ୍ଧିବା ଆଉ ନୂଆ ସାର୍ଟ ଦେଖିବା ଆଉ। हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ ପାଉଡର ବି ମାରିଦବା ପାଉଡର। ଆଜି ଦେଖା କଥା ଜୀବନ କେତେ ଖୁସିର କଥା। ଆଜି ତ ହିରୋ ହେବି ଆଉ ମାଲଟା ଟିକେ ଦେଖାଦବା। ଫୋନଟା କାଳେ ଗଲା ବେ ଏଇଟା ଫୋନଟା କରେ ସେ ଶୁଭମ ପାଖକୁ ଫୋନଟା କରେ ତା ସାଙ୍ଗରେ ଏନେ ଯିବି ଆଉ। अभी मजा आएगा ना भिड़ो ସୁନ୍ଦରୀ ଗୀତ ରଖିଦେଇଛି। उठा ले रे बाबा ହ୍ୟାଲୋ ହଁ ଯେ ଯିବା ଗୋଟେ ଯାକ କେଠିକୁ ଏଇ ଝିଅଟା ଡାକିଛି ତାଙ୍କର ଘର ପାଖକୁ ଯିବା ସାଙ୍ଗ ଦେବୁ ଟିକେ ଆଉ। ମାଲ୍ ଝାଗ ତ ଦେବା ହଏ ହଏ ନାଇଁଟି ଟିକେ ଦେବ ନା ହଁ ଦେବି ବେ ନିପ ଦେବି। ହଉ ତାହେଲେ ଆସ ଆସ ହଉ ଯା। ଇଆଡ଼େ ଯାଉଛୁ ବେ? ଏଇ ଟ୍ରେନ୍ ଆସିବା ସାଙ୍ଗଟାକୁ ଆଣିତେ ଯାଉଛେ। ରାତି ହେଲାନି ଜଲ୍ଦି ପଳେଇ ଆସିବ। ହଉ ହଉ ସକାଳେ ଗେଲା ବେ ଶୁଭମ ଜଲ୍ଦି ଫୋନଟା ଉଠାବେ। ଫୋନଟା ବି ଉଠେଇବାର ନା କିଛି ନାହିଁ। ହ୍ୟାଲୋ ହ୍ୟାଲୋ ହଁ ଆଏ ଜଲ୍ଦି ତୁମର ସେ ଘର ପାଖରେ ଠିଆ ହେଲେନି ଜଲ୍ଦି ଆ। ହଉ ପହଞ୍ଚିଗଲାଣି ହଉ ରହ ଯାଉଛି ଯାଉଛି କେତେବେଳକୁ ପହଞ୍ଚି ଗଲେନି ତୁଇ ଗୋଟେ ଲେଟ୍ କରୁଛୁ କେତେବେଳକୁ ଜଲ୍ଦି ଆ ଜଲ୍ଦି। ଏଇ ପହଞ୍ଚିଗଲି ଚାଲ ଚାଲ ଆଉ ଜଲ୍ଦି ହଉ ପଳେଇବା। ଯାଉଛି ବେଶୀ ଝିଅଟା ମାନେ ତାର ବାପା ମା ସେତେବେଳକୁ କହିବୁ ବାହାନା କରିବନି ନା ପଳେଇବା ଡାକିଛି ନାଇଁ ତାର ବାପା ମା ଶୋଇ ପଡୁଛନ୍ତି ହେଲା। ହଉ ଚାଲ ଚାଲ